ଭାଇ ଗୋଟେ ଫଟୋ। ଅବଶ୍ୟ ଏଥିପାଇଁ ମୋତେ ରାସ୍ତା କଡ଼ରେ ମାଣେ ଜମି ବିକ୍ରି କରିବାକୁ ପଡ଼ିଲା। ସତେ ଯେମିତି କମଳ ଦେଶ ରାଜକୁମାର। ଫ୍ୟାନ୍ଟା ଆଣିଲା ଡୁପ୍ଲିକେଟ୍ ଜମା ବାସନା ନାହିଁ। ଯାହା ହଉ ବାବା ଏତେ ଦିନ ପରେ ମୋ ମନ କଥା ବୁଝିଲେ। ଜେଲରୁ ଥାକି ଚିଠି ଲେଖିଲେ, ଚିଠି ପାଇଲା ପରେ ଯାଇକି ମୀରା ମୋତେ ବାହା ହେବା ପାଇଁ ରାଜି ହେଲା। ଅବଶ୍ୟ ଏଥିପାଇଁ ମୋତେ ରାସ୍ତା କଡ଼ରେ ମାଣେ ଜମି ବିକ୍ରି କରିବାକୁ ପଡ଼ିଲା। ଜମି ବିକ୍ରି କରିନଥିଲେ ଇଏ 15 ଭରି ସୁନା କେଉଁଠି ମୁଁ କିଣିଥାନ୍ତି ଯେ। ତାପରେ ମୀରାକୁ ବାହା ହେଇସାରିଲା ପରେ ମୀରା ମୋର ସୁନାମୀ ମୋର। ଆରେ ମୀରା, ଆରେ ତମେ ରେଡି ହେଲା ନା ନାଇଁ? ଏ ଖଗାଟା କୁଆଡ଼େ ଗଲା? ଗାଡ଼ି ପାଇଁ ଯାଇଛି ଯେ ସେତେବେଳୁ ଯାଇଛି, ଏପର୍ଯ୍ୟନ୍ତ ଦେଖା ନେଇ। ଏଣେ ଲଗ୍ନ ବେଳେ ଗଡ଼ି ଯାଉଛି। ଲଗ୍ନ ବେଳ ଯାଉଛି ଗାଡ଼ି, ମୁଁ ଆଣିକି ଦୁଆର ମୁହଁରେ କରିଦେଇଛି ଗାଡ଼ି ରେଟ୍। ଭାଇ ଗୋଟେ ଫଟୋ, ଗୋଟେ ଭାଇ ବର ବେଶରେ ପୁରା ସେକ୍ସି ଲାଗୁଛ। ଆପଣ ବଢିଆ ଦେଖାଯାଉଛି। 500 ଟଙ୍କା ରଖ, ଖର୍ଚ୍ଚ କରିବୁ। ଶୁଣୁ, ମୁଁ ତତେ ମୋ ATM କାର୍ଡଟା ଦେଇଦେବି। ସିକ୍ରେଟ୍ ନମ୍ବରଟା ହେଉଛି 2244। ମାରିଦେବୁ, ତୋର ଯେତେବେଳେ ଇଚ୍ଛା ଆଣିକି ଖର୍ଚ୍ଚ କରିବୁ। ଭାଇ ବଢିଆ ଏଠି ହାତ ମାର। ଏ ମେକଅପ୍ ମ୍ୟାନ୍ ବୋଧେ କୋଲକାତାରେ ରହିଛନ୍ତି। ବାବା ମେକଅପ୍ ହଉଥିଲେ, ସେଇ ମେକଅପ୍ ତମେ ହଉଛ। ମୀରା କଣ ରେଡି ହେଇନି? ଆରେ ସେଇ କଥା ଯାଇ ଘରେ ପଚାରିଲୁ। ଆରେ ଏଇଟା ଲଗ୍ନ ବେଳେ ଗଡ଼ି ଯାଉଛି, ମୁଁ ରେଡି ହେଇସାରିଲିଣି, ସେ ପର୍ଯ୍ୟନ୍ତ ଘରୁ ବାହାରୁନି। କଣ କରିବ ମୀରା? ତୁ ଏ କର୍କଶ ସ୍ୱରରେ ବର୍ତ୍ତମାନ ଟାଇମରେ ଡାକେ ନା। ଆଜି ଭଳିଆ ଦିନ ମୋ ଭଉଣୀ ମନ ଦୁଃଖ କଲା, ମତେ ଭାରି ବାଧିବ। ହଁ ମୀରା ହେଇ ଭାଇ, ହେଇ ବାବୁ ଭଉଣୀ ଆଇଲାଣି। ଖଗା, ଆଜ୍ଞା ଆଜିଠାରୁ ସେ ତୋ ଭଉଣୀ ମୀରା ନୁହେଁ, ଆଉ ସେ ହଉଛନ୍ତି କାଳିଦାସର ପତ୍ନୀ ପଦ୍ମାବତୀ। ଦେଖୁଛୁ ସୁନାରେ ମୁଁ କେମିତି ଛାଉଣି କରିଦେଇଛି। ତମେ ଛାଉଣି କରିଦବ ବୋଲି ବାବା ଲେଖିଲେ, ତମେ ବାବାଙ୍କ କଥା ଅମାନ୍ୟ କର, ରାସ୍ତା କଡ଼ର ବିଲ ବିକିଦେଲ। ବାବାଙ୍କ ପରାମତିକି ମାନିବାକୁ ପଡିବ। ଦେଖିଲ ମୁଁ କେମିତି ଦେଖାଯାଉଛି? ରକତ ଟଳମଳ ଖଇର 5 ପଳ କହଲୋ ସାଧବାଣୀ ଏ କେଉଁ ଦେଶର ଫଳ। ଅଗଣାରେ ଥୁଆଇଛି ଗାଡ଼ି, ଲଗ୍ନ ବେଳ ଯାଉଛି ଗଡ଼ି, ମୁଁ ରେଡ଼ି, ତମେ ରେଡ଼ି, ଚାଲ ଯିବା ମାଡ଼ି। ଭାଇନା ଠିକ କଥା କହିଛନ୍ତି। ଭାଇନା ପୁରା ଠିକ କଥା କହିଛନ୍ତି। ଲଗ୍ନ ବେଳ ଯାଉଛି ଗଡ଼ି, ଦୁଆର ମୁହଁରେ ମୁଁ ଆଣିକି କରିଦେଇଛି ଗାଡ଼ି ରେଡ଼ି, ତୁ କନ୍ୟା ବେଶରେ ରେଡ଼ି, ଚାଲେ ଯିବା ମାଡ଼ି। ଆଉ ରେ ଖଗା, ଆଜ୍ଞା ରେ ତୁ କ'ଣ ମୋ ପତ୍ନୀ ହାତ ଧରିକି ଯିବା ପାଇଁ ଉଦ୍ୟୁକ୍ତ? ହଁ କିରେ ମୁଁ କୋଉଥିରେ ଯିବି କିରେ? ତମେ କୁଆଡ଼େ ଯିବ? କିରେ ମୁଁ ମନ୍ଦିରକୁ ନ ଗଲେ ଇଏ ବାହାଘର ହବ କେମିତି? ବାହାଘର ଏମିତି କ'ଣ କହୁଛ? ଆଉ କିଛି ସମୟ ପରେ ତମେ ହବ ମୋ ଧର୍ମପତ୍ନୀ, ମୁଁ ହେବି ତମ ପତି ଦେବତା। ଆରେ ଦୁଆର ମୋରେ ଗାଡ଼ି, ମୁଁ ରେଡ଼ି, ତମେ ରେଡ଼ି, ଚାଲ ଯିବା ମାଡ଼ି। ଭଦ୍ର ମୋ ହାତ ଛାଡ଼। ଖଗା, ଏ ଅଭଦ୍ର କାହାକୁ କହିଲେ କିରେ? ତତେ କହିଛି। ମତେ କହିବ? ତମ ଭାଇ ଭଉଣୀଙ୍କର ଚଳେ, ତମ ପରିବେଶ ସେଇଆ। ନା ମତେ କହିବ, ସେ ତମକୁ କହିବ। ହେଠି ଶ୍ରୀମନ୍ତିନୀ, ସ୍ୱାମୀ କି ଅଭଦ୍ର କହନ୍ତିନି। ବୁଝିଲ କାଳିଦାସ ବାବୁ? ବାବୁ ହଇରେ ଖଗା, ଆଜ୍ଞା ଟିକେ ଆଗରୁ ତୁ ମତେ ଭାଇନା ଡାକୁଥିଲୁ, ପଟକା କ'ଣ ଚେଞ୍ଜ କରିଦେଇକି ବାବୁ ଡାକିଲୁଣି? ତମର କିଛି ଗୋଟେ ଚାଲ ଅଛି କି? ନା ଚାଲ ନାହିଁ, ଛୋଟିଆ ଚାଲ ହେଇଛି। ତମଠାରୁ ସବୁ ଜିନିଷ ଠକିବା ପାଇଁ ଗୋଟେ ଛୋଟିଆ ଚାଲ କହିଦେ। ମାଲ ପାଇଲୁ, ଆମେ ଚାଲିଲୁ। ଚାଲ ଡେରି କଣ, ବହୁତ ଡେରି ହେଲାଣି, ଚାଲ। ଗୋଟେ ଭଉଣୀ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ମତେ 4 ହାତିଆ ନାଲି ଓଦା ଗାମୁଛା ପିନ୍ଧିକି ଛାଡ଼ିଥିଲା। ଆଉ ଗୋଟେ ଭଉଣୀ ଆସିଛି ମତେ କାଇଦା କରିକିରି ଶିଶୁପାଳ କରିକି ଛାଡ଼ିବ। ଏଇ ରାସ୍ତା କଡ଼ର ଜମି ବି କିଛି ମୋର, ଆଉ ଜମି ସେଥିରେ ମୁଁ ତତେ 15 ଭରି ସୁନା କିଣିକି ଦେଇଛି। ତାକୁ ନେଇକି ଚାଲିଯିବୁ, ମାରଦାନି ତତେ। କଣ କଲ ତମେ? ଝିଅ ପିଲା ଦେହରେ ହାତ ଦେଲ ତମେ? କଣ କରିବୁ? ଝିଅ
ପିଲା ହାତ ଦେଲ ବେ କ'ଣ କରିବେ କଣ କରିବି ବାବାଙ୍କର ପାଖ ସେଲଟା ଫାଙ୍କା ଅଛି ନେଇକି ଠୁଙ୍କି ଦେ ଯିଏ ହେଲେ ଯିବି ପଛେ ହେଲେ ତମକୁ ଛାଡ଼ିବିନି ସେଟା କାଇଦା କରିକି ଆସି ମୋ ଘରେ ରହିଲ ମୋରି ଖାଇଲ ମୋ ପାଇକିନା ଭର୍ତ୍ତି କରିଦେଲ ପାଣି ଢାଳିଲ ନାହିଁ ହଁ ମୁଁ ଜମି ବିକ୍ରି କରିକି 15 ଭରି ସୁନା ଦେଇଛି ତାକୁ ନେଇକି ଟାଉଟର କରିକି ଚାଲିଯିବ ହଉଛୁ ମାଷ୍ଟର ମାଇଣ୍ଡ ଆଗେ ତତେ ମାରିଦେବି ତାପରେ ମୀରା ଖାଉଥା ମୋ ବାପ କିଣିଥିଲା ସେ ଜମି ମୋର ଆଉ ଜମି ନାହିଁ ମୁଁ ଏକର ଜମି ବିକିକି ତୋ ପାଇଁ 15 ଭରି ସୁନା କିଣି ଦେଇଛି